ଗୋଟିଏ ସୁନ୍ଦର ଗାଁରେ ଆରାଧ୍ୟା ଓ କାବ୍ୟା ନାମର ଦୁଇ ଭଉଣୀ ରହୁଥିଲେ। ସେମାନେ ବହୁତ ଦୟାଳୁ ଓ ପରିଶ୍ରମୀ ଥିଲେ। ପ୍ରତିଦିନ ସେମାନେ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରୁଥିଲେ। କଷ୍ଟ ଥିଲେ ମଧ୍ୟ ସବୁବେଳେ ହସି ହସି କାମ କରୁଥିଲେ। ଦିନେ ଫେରୁଥିବା ବେଳେ ସେମାନେ ରାସ୍ତା କଡ଼ରେ ଭୋକରେ ବସିଥିବା ଜଣେ ବୃଦ୍ଧା ମହିଳାଙ୍କୁ ଦେଖିଲେ। ଆରାଧ୍ୟା ଓ କାବ୍ୟା ନିଜ ଖାଦ୍ୟ ବାହାର କରି ଖୁସିରେ ବୃଦ୍ଧାଙ୍କୁ ଖାଇବାକୁ ଦେଲେ। ବୃଦ୍ଧା ମହିଳା ଖୁସିରେ ଖାଦ୍ୟ ଖାଇ ସେମାନଙ୍କୁ ହୃଦୟରୁ ଆଶୀର୍ବାଦ ଦେଲେ। ଦୁଇ ଭଉଣୀ ଖୁସି ମନରେ ନିଜ ଘରକୁ ଫେରିଗଲେ। ଘରେ ପହଞ୍ଚି ସେମାନେ ଦେଖିଲେ ସେମାନଙ୍କର ଛୋଟ ବଗିଚା ଫଳ ପନିପରିବା ଓ ଫୁଲରେ ଭରି ଯାଇଛି। ଗାଁ ଲୋକମାନେ ସେମାନଙ୍କ ଦୟାଳୁ ସ୍ୱଭାବ ଦେଖି ବହୁତ ପ୍ରଶଂସା କଲେ ଏବଂ ସାହାଯ୍ୟ ପାଇଁ ଆଗକୁ ଆସିଲେ। ଆରାଧ୍ୟା ଓ କାବ୍ୟା ସମସ୍ତଙ୍କ ସହ ମିଶି ପରିଶ୍ରମ କରି ନିଜ ବଗିଚାକୁ ଆହୁରି ସୁନ୍ଦର କରିଦେଲେ। ଦୁଇ ଭଉଣୀ ଖୁସିରେ ରହିଲେ। ସେମାନଙ୍କର ଦୟା ଓ ଭଲ ପାଇବା ସମସ୍ତଙ୍କ ହୃଦୟ ଜିତି ନେଲା। ତ ସାଙ୍ଗମାନେ, ଆଜି ଆମେ ଏହି କାହାଣୀରୁ ଶିଖିଲେ ଭଲ କାମ କଲେ ଭଲ ଫଳ ନିଶ୍ଚୟ ମିଳେ।